ନିଶ୍ଚୟ ନିଶ୍ଚୟ ଯୁଦ୍ଧରେ ଆଜ ବିଜୟ ପ୍ରାପ୍ତ ହୋଇଛି ଲକ୍ଷ୍ମଣ। ଇନ୍ଦ୍ରଜୟ ଇନ୍ଦ୍ରଜିତ ହୋଇଛି ବିନାଶ ଲକ୍ଷ୍ମଣର ବାଣୀ। ଲକ୍ଷ୍ମଣର ବାଣୀ এই তো আছে লক্ষ্মণ। लक्षण स्नेहर भाई मोर लक्षण लक्षण स्नेहर लक्षण जय मारिला दस नंदन स्नेहर
स्नेहर लक्ष्मण
ସୁତ ଭକ୍ତ ପ୍ରଭୁ ଆଉ ତୁମ ପରି ଭକ୍ତ ମତେ ପ୍ରଭୁ ଜନ୍ମେ ଜନ୍ମେ ମିଳୁ ମାରୁତି ପ୍ରଭୁ ଜନ୍ମେ ଜନ୍ମେ ମିଳୁ ପ୍ରଭୁ ମାରୁତି ପ୍ରଭୁ ମାରୁତି ପ୍ରଭୁ ଭକ୍ତ ଧନରେ